Hi friends, welcome to Sikutech. ଆଜି ଆପଣମାନଙ୍କ ପାଇଁ ମୁଁ ନିଷ୍ଠା ଟ୍ରେନିଂର ମଡ୍ୟୁଲ୍ 5ର କେତେ ଗୁଡ଼ିଏ କୁଇଜ୍ କୋଶ୍ଚିନ୍ ନେଇକରି ଆସିଅଛି। ତ ଏହି କୁଇଜ୍ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କୁ ଆଗାମୀ ଦିନରେ ହେବାକୁ ଥିବା ଫାଇନାଲ ମେରିଟ୍ ଏକ୍ଜାମରେ ବିଶେଷ ଭାବରେ ସହାୟକ ହେବ ବୋଲି ମୁଁ ଆଶା କରୁଛି। ତ ଯେଉଁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି ବା ଆମର ଭିଡ଼ିଓକୁ ପ୍ରଥମ କରି ଦେଖୁଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଲାଇକ୍ ଓ ସେୟାର କରନ୍ତୁ। ତ ସେୟାର କରିବା ଦ୍ୱାରା ଅନ୍ୟ ଶିକ୍ଷକ ବନ୍ଧୁମାନେ ଏହି ଭିଡ଼ିଓ ଗୁଡ଼ିକୁ ଦେଖି ଏହାର ଫାଇଦା ଉଠାଇ ପାରିବେ। ତ ଚାଲନ୍ତୁ, ଆମେ ପ୍ରଥମ ପ୍ରଶ୍ନକୁ ଯିବା। ଆଇସିଟିର ପୁରା ନାମ କ'ଣ? Option 1, information and communication technology. Option 2 ହେଉଛି information and communication terminology. Option 3 ହେଉଛି ଇନକ୍ଲୁସିଭ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି। ତ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ତ 5 ସେକେଣ୍ଡ ମଧ୍ୟରେ ଆପଣ ଉତ୍ତର ଭାବନ୍ତୁ, ସଠିକ୍ ଉତ୍ତର ଅଳ୍ପ ସମୟ ମଧ୍ୟରେ। ତ ଏହାର ସଠିକ୍ ଉତ୍ତର ହେଉଛି 1, ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି ଆମର ଆଇସିଟିର ପୁରା ନାମ। ତ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି, ୟୁନେସ୍କୋ ଅନୁଯାୟୀ ଆଇସିଟି କାହାକୁ ବୁଝାଇଥାଏ? ତ ଅପସନ୍ 1, ଡିଜିଟାଲ ସୂଚନାର ସଂରକ୍ଷଣ। ଅପସନ୍ 2 ହେଉଛି ଡିଜିଟାଲ ସୂଚନା ସୃଷ୍ଟି, ସଂରକ୍ଷଣ ଓ ବିତରଣ। ଅପସନ୍ 3 ହେଉଛି ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ତ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆପଣ 5 ସେକେଣ୍ଡ ମଧ୍ୟରେ ଉତ୍ତର ଭାବନ୍ତୁ, ସଠିକ୍ ଉତ୍ତର ଅଳ୍ପ ସମୟ ମଧ୍ୟରେ। ତ ଏହାର ସଠିକ୍ ଉତ୍ତର ହେଉଛି ଆମର 2, ଡିଜିଟାଲ ସୂଚନା ସୃଷ୍ଟି, ସଂରକ୍ଷଣ ଓ ବିତରଣ ଆମର ୟୁନେସ୍କୋ ଅନୁଯାୟୀ ଆଇସିଟିକୁ ବୁଝାଇଥାଏ। ତ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି, ସାଧାରଣତଃ ଶିକ୍ଷକ ଶ୍ରେଣୀଗୃହରେ ଉପସ୍ଥାପନ ପାଇଁ ଆଇସିଟି ଅନୁଯାୟୀ କ'ଣ ବ୍ୟବହାର କରନ୍ତି? ଅପସନ୍ 1 ହେଉଛି ଆମର ଫଟୋଚିତ୍ର, ଅପସନ୍ 2 ହେଉଛି ପାଠ୍ୟପୁସ୍ତକ, ଅପସନ୍ 3 ହେଉଛି ସ୍ଲାଇଡ୍। ତ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆପଣ ଉତ୍ତର ଭାବନ୍ତୁ, ସଠିକ୍ ଉତ୍ତର ଅଳ୍ପ ସମୟ ମଧ୍ୟରେ ଆପଣଙ୍କ ସ୍କ୍ରିନ୍ରେ। ତ ଏହାର ସଠିକ୍ ଉତ୍ତର ହେଉଛି 3, ସ୍ଲାଇଡ୍। ଶିକ୍ଷକ ଶ୍ରେଣୀଗୃହରେ ଉପସ୍ଥାପନ ପାଇଁ ଆମର ଆଇସିଟି ଅନୁଯାୟୀ ସାଧାରଣତଃ ସ୍ଲାଇଡ୍କୁ ବ୍ୟବହାର କରିଥାନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଇସିଟିର ଏକ ଉଦାହରଣ? ତ ଅପସନ୍ 1 ହେଉଛି ରେଡ଼ିଓ, ଅପସନ୍ 2 ହେଉଛି ମେଲ୍, ଅପସନ୍ 3 ହେଉଛି ଟେଲିଫୋନ୍। ତ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆପଣ ଏହାର ଉତ୍ତର ଭାବନ୍ତୁ। ନିହାତି ଭାବରେ ଏହାର ଉତ୍ତର ଜାଣିଥିବେ ଆପଣ। ତ ଏହାର ସଠିକ୍ ଉତ୍ତର ହେଉଛି ଆମର 2, ମେଲ୍। ଆମର ଆଇସିଟିର ଏକ ଉଦାହରଣ ହେଉଛି ଆମର ମେଲ୍। ତ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ତ ପରବର୍ତ୍ତୀ ପ୍ରଶ୍ନଟି ଆମର ହେଉଛି, ଟି ପ୍ୟାକ୍ର ପୁରା ନାମ କ'ଣ? ତ ଅପସନ୍ 1 ହେଉଛି ଟେକ୍ନୋଲୋଜିକାଲ ପେଡାଗୋଜିକାଲ କଣ୍ଟେଣ୍ଟ ନଲେଜ, ନା ଅପସନ୍ 2 ହେଉଛି ଟେକ୍ନୋଲୋଜିକାଲ ପ୍ରି କଣ୍ଟେକ୍ସଟ ନଲେଜ, ନା ଅପସନ୍ 3 ହେଉଛି ଟେକ୍ନୋଲୋଜିକାଲ ପେଡାଗୋଜିକାଲ କୋର୍ସ ନଲେଜ। ତ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆପଣ ଏହାର ଉତ୍ତର ଭାବନ୍ତୁ। ଏହା ଆମର ମଡ୍ୟୁଲରେ ଅଛି। ତ ଏହାର ସଠିକ୍ ଉତ୍ତର ହେଉଛି ଆମର option 1, technological pedagogical content knowledge ଆମର ଟି ପ୍ୟାକ୍ର ପୁରା ନାମ। ତ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ଷେତ୍ରରେ ଆଇସିଟି ବ୍ୟବହାର କରାଯାଇପାରିବ? ତ ଅପସନ୍ 1 ହେଉଛି ଆମର ଖାଦ୍ୟ ବିଷୟରେ ଶିକ୍ଷା ଦେବାବେଳେ, ଅପସନ୍ 2 ହେଉଛି ଉଦ୍ଭିଦର ବିଭିନ୍ନ ଅଂଶ ବିଷୟରେ ଶିକ୍ଷା ଦେବାବେଳେ, ଅପସନ୍ 3 ହେଉଛି ହଜମ ପ୍ରଣାଳୀର କାର୍ଯ୍ୟ ବିଷୟରେ ଶିକ୍ଷା ଦେବାବେଳେ। ତ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆପଣ ଉତ୍ତର ଭାବନ୍ତୁ। ତ ଏହାର ସଠିକ୍ ଉତ୍ତର ଅଳ୍ପ ସମୟ ମଧ୍ୟରେ ଆପଣଙ୍କ ସ୍କ୍ରିନ୍ରେ। ତ ଏହାର ସଠିକ୍ ଉତ୍ତର ହେଉଛି 3, ହଜମ ପ୍ରଣାଳୀର କାର୍ଯ୍ୟ ବିଷୟରେ ଶିକ୍ଷା ଦେବାବେଳେ ଆମେ ଆଇସିଟିକୁ ବ୍ୟବହାର କରିପାରିବା। ତ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆଇସିଟିର ବ୍ୟବହାର ପାଇଁ ଶିକ୍ଷାର୍ଥୀଙ୍କ କେତୋଟି ଦିଗ ବୁଝିବା ଆବଶ୍ୟକ? ତ ଅପସନ୍ 1 ହେଉଛି ପାଞ୍ଚଟି ଦିଗ, ଅପସନ୍ 2 ହେଉଛି ତିନୋଟି ଦିଗ, ଅପସନ୍ 3 ହେଉଛି ସାତଟି ଦିଗ। ତ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆପଣ ଉତ୍ତର ଭାବନ୍ତୁ। ଏହାର ଉତ୍ତର ଆମର ମଡ୍ୟୁଲରେ ଅଛି। ତ ଏହାର ସଠିକ୍ ଉତ୍ତର ହେଉଛି ଆମର ଉତ୍ତର 1, ପାଞ୍ଚଟି ଦିଗ। ତାହେଲେ ଆଇସିଟି ବ୍ୟବହାର ପାଇଁ ଶିକ୍ଷାର୍ଥୀଙ୍କର ପାଞ୍ଚଟି ଦିଗ ଆମକୁ ବୁଝିବାକୁ ହେବ। ତ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗଣିତ ବିଷୟ ପାଇଁ କେଉଁ ଟେକ୍ନୋଲୋଜି ଆଇସିଟି ବ୍ୟବହାର କରାଯିବ? ଅପସନ୍ 1 ହେଉଛି ଆଲଜେବ୍ରା, ଅପସନ୍ 2 ହେଉଛି ମ୍ୟାଥ୍ କୁଇଜ୍, ଅପସନ୍ 3 ହେଉଛି ଜିଓଜେବ୍ରା। ତ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆପଣ ଉତ୍ତର ଭାବନ୍ତୁ। ଏହା ମଧ୍ୟ ଆମର ମଡ୍ୟୁଲରେ ଅଛି। ତ ଏହାର ସଠିକ୍ ଉତ୍ତର ହେଉଛି ଆମର ଅପସନ୍ 3। ଆମେ ଜିଓଜେବ୍ରା ବ୍ୟବହାର କରିବା ଆମର ଗଣିତ ବିଷୟର ଶିକ୍ଷାଦାନ ପାଇଁ। ତ ଚାଲନ୍ତୁ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଇଂରାଜୀ ବିଷୟ ପାଇଁ କେଉଁ ଟେକ୍ନୋଲୋଜି ବା ଆଇସିଟି ବ୍ୟବହାର କରାଯିବ? ତ ଅପସନ୍ 1 ହେଉଛି ଖାଙ୍ଗମ୍ୟାନ୍, ଅପସନ୍ 2 ହେଉଛି କିଙ୍ଗସମ୍ୟାନ୍, ଅପସନ୍ 3 ହେଉଛି ଇଂଲିଶ ରିଡର। ତ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆପଣ ଉତ୍ତର ଭାବନ୍ତୁ, ସଠିକ୍ ଉତ୍ତର ଅଳ୍ପ ସମୟ ମଧ୍ୟରେ। ଏହାର ସଠିକ୍ ଉତ୍ତର ହେଉଛି ଆମର 1, ଖାଙ୍ଗମ୍ୟାନ୍ ଏକ ଆପ୍ ଅଛି, ଯାହାକୁ ଆମେ ଇଂରାଜୀ ବିଷୟର ଶିକ୍ଷାଦାନ ପାଇଁ ଆମେ ବ୍ୟବହାର କରିପାରିବା। ତ ଚାଲନ୍ତୁ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭୂଗୋଳ ବିଷୟ ପାଇଁ କେଉଁ ଟେକ୍ନୋଲୋଜି ବା ଆଇସିଟି ବ୍ୟବହାର କରାଯିବ? ତ ଅପସନ୍ 1 ଗୋଲକ, ଅପସନ୍ 2 ହେଉଛି ଆର୍ଥ, ଅପସନ୍ 3 ହେଉଛି ଭୁବନ। ତ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି ବନ୍ଧୁଗଣ। ଏହାର ଉତ୍ତର ମଧ୍ୟ ଆମର ମଡ୍ୟୁଲରେ ଅଛି, ଆମର ମଡ୍ୟୁଲ 5ରେ। ତ ଏହାର ସଠିକ୍ ଉତ୍ତର ହେଉଛି ଆମର ଅପସନ୍ 3, ଭୁବନ। ତ ଭୂଗୋଳ ବିଷୟ ପାଇଁ ଆମେ ଭୁବନ ଏକ ଟେକ୍ନୋଲୋଜି ଅଛି, ଯାହାକୁ ବ୍ୟବହାର କରି ଆମେ ଭୂଗୋଳ ଶିକ୍ଷାଦାନ ଅତି ସହଜରେ କରିପାରିବା। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଡିଜିଟାଲ ଶିକ୍ଷା ବିସ୍ତାରିତ କରିବାର କେତୋଟି ମୋଡ଼ ଅଛି? ତ ଅପସନ୍ 1 ହେଉଛି 2ଟି, ଅପସନ୍ 2 ହେଉଛି 3ଟି, ଅପସନ୍ 3 ହେଉଛି 4ଟି। ତ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆପଣ ଉତ୍ତର ଭାବନ୍ତୁ। ଏହା ଅତି ସହଜ ପ୍ରଶ୍ନ। ତ ଏହାର ସଠିକ୍ ଉତ୍ତର ହେଉଛି ଆମର 2। ଆମେ ଡିଜିଟାଲ ଶିକ୍ଷା ବିସ୍ତାରିତ କରିବା ପାଇଁ 3ଟି ମୋଡ଼ ରହିଛି, ତାହା ଆପଣମାନେ ମଡ୍ୟୁଲରେ ଜାଣିଥିବେ। ତ ଦେଖନ୍ତୁ, ଏହାର ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଅଫଲାଇନ୍ ମୋଡ଼ ଶିକ୍ଷାଦାନ ପଦ୍ଧତି? ତ ଅପସନ୍ 1 ହେଉଛି ଆମର ଟେଲିଭିଜନ, ଅପସନ୍ 2 ହେଉଛି ଇଣ୍ଟରନେଟ୍, ଅପସନ୍ 3 ହେଉଛି ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ତ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। 5 ସେକେଣ୍ଡ ମଧ୍ୟରେ ଆପଣ ଉତ୍ତର ଭାବନ୍ତୁ, ସଠିକ୍ ଉତ୍ତର ଅଳ୍ପ ସମୟ ମଧ୍ୟରେ। ତ ଏହାର ସଠିକ୍ ଉତ୍ତର ହେଉଛି ଆମର ଅପସନ୍ 1, ଟେଲିଭିଜନ ହେଉଛି ଆମର ଅଫଲାଇନ୍ ମୋଡ଼ ଶିକ୍ଷାଦାନ ପଦ୍ଧତି। ଆଉ ଅନ୍ୟ 2ଟି ହେଉଛି ଆମର ଯେଉଁ ଇଣ୍ଟରନେଟ୍ ରହିଲା, ସେ ଆମର ଅନଲାଇନ୍ ପଦ୍ଧତି। ତ ଚାଲନ୍ତୁ ଆମେ ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପରବର୍ତ୍ତୀ ପ୍ରଶ୍ନଟି ଆମର ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଅନଲାଇନ୍ ମୋଡ଼ ଶିକ୍ଷାଦାନ ପଦ୍ଧତି? ତ ଅପସନ୍ 1 ହେଉଛି ଆମର ରେଡ଼ିଓ, ଅପସନ୍ 2 ହେଉଛି ଆମର ଟେଲିଭିଜନ, ଅପସନ୍ 3 ହେଉଛି ଆମର ମେସେଞ୍ଜର। ତ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଏହା ଅତି ସହଜ ପ୍ରଶ୍ନ। ଆପଣମାନେ ଏହାର ଉତ୍ତର ନିହାତି ଭାବରେ ଜାଣିଥିବେ। ତ ଏହାର ସଠିକ୍ ଉତ୍ତର ହେଉଛି ଆମର 3, ମେସେଞ୍ଜର ହେଉଛି ଆମର ଅନଲାଇନ୍ ମୋଡ଼ ଶିକ୍ଷାଦାନ ପଦ୍ଧତି। ତ ଏହା ଥିଲା ଆଜିର ଭିଡ଼ିଓ। ତ ଭିଡ଼ିଓଟିକୁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଥରେ କହି ରଖୁଛି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ହୃଦୟରୁ ଲାଇକ୍ କରନ୍ତୁ।